ତ ଆଜି ଆମେ ଡିସ୍କସ୍ କରିବା ରାଜନୀତି ବିଜ୍ଞାନର କିଛି ଗୁଡ଼ାଏ ସର୍ଟ ଟାଇପ୍ କ୍ୱେଶ୍ଚିନ୍, ଯାହା ଇଣ୍ଟରନାଲରେ ଆସିବାର ସମ୍ଭାବନା ମଧ୍ୟ ରହିଛି। ତ ସର୍ବପ୍ରଥମେ ଯେଉଁ କ୍ୱେଶ୍ଚିନ୍ଟା ରହିଲା ତାହା, ପ୍ରାଚୀନ ଗ୍ରୀସ୍ ଓ ଆଧୁନିକ ସୁଇଜରଲ୍ୟାଣ୍ଡରେ ଡେସ୍ ଗଣତନ୍ତ୍ର ପ୍ରଚଳିତ ଥିଲା। ଅପସନ୍ 1 ହେଲା ପରୋକ୍ଷ, 2 ପ୍ରତ୍ୟକ୍ଷ, 3 ପ୍ରତିନିଧିମୂଳକ, 4 ମୂଲ୍ୟବୋଧ ଭିତ୍ତିକ। ତ ଆନ୍ସର୍ କ'ଣ ନା ଆନ୍ସର୍ ହେବ ଆମର ପ୍ରତ୍ୟକ୍ଷ ଗଣତନ୍ତ୍ର। କ୍ୱେଶ୍ଚନ୍ ନମ୍ବର 2 ନା, ଡେସ୍ ଗଣତନ୍ତ୍ରରେ ସମସ୍ତ ନାଗରିକ ପ୍ରତ୍ୟକ୍ଷ ଭାବରେ ସରକାରରେ ଅଂଶଗ୍ରହଣ କରନ୍ତି। ଆନ୍ସର୍ କ'ଣ ହେବ? ମୂଲ୍ୟବୋଧ ଭିତ୍ତିକ, ପ୍ରତ୍ୟକ୍ଷ, ପ୍ରତିନିଧିମୂଳକ, ପରୋକ୍ଷ। କ'ଣ ହେବ ଆନ୍ସର୍ ନା ଆମର ପ୍ରତ୍ୟକ୍ଷ ଗଣତନ୍ତ୍ର। କ୍ୱେଶ୍ଚନ୍ ନମ୍ବର 3, ନିର୍ବାଚନ ହେଉଛି ଡେସ୍ ଗଣତନ୍ତ୍ରର ମୁଖ୍ୟ ନୀତି। ମୂଲ୍ୟବୋଧ ଭିତ୍ତିକ, ସାମାଜିକ, ପ୍ରତ୍ୟକ୍ଷ, ପରୋକ୍ଷ ବା ପ୍ରତିନିଧିମୂଳକ ଗଣତନ୍ତ୍ର। କେଉଁ ଗଣତନ୍ତ୍ରର ମୁଖ୍ୟ ନୀତି ଏଇଟା ଏମାନଙ୍କ ମଧ୍ୟରୁ? ନା ଆମର ପ୍ରତ୍ୟକ୍ଷ ଗଣତନ୍ତ୍ର ବା ପ୍ରତିନିଧିମୂଳକ ଗଣତନ୍ତ୍ର, ଏଇଟା ହେଲା ଗଣତନ୍ତ୍ରର ମୁଖ୍ୟ ନୀତି ଅଟେ। ନେକ୍ସଟ କ୍ୱେଶ୍ଚନ୍, କିଏ କହିଥିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କ, ଲୋକମାନଙ୍କ ନିମନ୍ତେ ଓ ଲୋକମାନଙ୍କ ଦ୍ୱାରା ଗଠିତ ସରକାର? କିଏ କହିଥିଲେ? ନା ଆମର ସିଲି, ନା ବ୍ରାଇସ୍, ନା ଆବ୍ରାହିମ୍ ଲିଙ୍କନ, ନା ଗାର୍ଲଟ। କିଏ କହିଥିଲେ? ନା ଆମର ଆବ୍ରାହିମ୍ ଲିଙ୍କନ କହିଥିଲେ ଯେ ଗଣତନ୍ତ୍ର ହେଉଛି ଲୋକଙ୍କର, ଲୋକମାନଙ୍କ ନିମନ୍ତେ ବା ଲୋକମାନଙ୍କ ଦ୍ୱାରା ଗଠିତ ସରକାର ହେଲା ଗଣତନ୍ତ୍ର ବୋଲିକିନା ଆବ୍ରାହିମ୍ ଲିଙ୍କନ କହିଥିଲେ। ଆଉ ଗୋଟେ କଥା କହିଦିଏ ଆବ୍ରାହିମ୍ ଲିଙ୍କନଙ୍କ ବିଷୟରେ। ଆବ୍ରାହିମ୍ ଲିଙ୍କନ ଆମେରିକାର ପୂର୍ବତନ ରାଷ୍ଟ୍ରପତି ମଧ୍ୟ ଥିଲେ, ଆମେରିକାର ପୂର୍ବତନ ପ୍ରେସିଡେଣ୍ଟ ମଧ୍ୟ ଥିଲେ। ବୁଝିଲ ପିଲାମାନେ? ନେକ୍ସଟ ହେଲା, ସିଲିଙ୍କ ମତରେ ଗଣତନ୍ତ୍ର ଏକ ସରକାର ଯେଉଁଥିରେ ପ୍ରତ୍ୟେକଙ୍କର ଡ୍ୟାସ୍ ଥାଏ। କ'ଣ ଥାଏ? ଏକ ଅଂଶ, ନା ଭାଗ, ନା ଭୂମିକା, ନା କର୍ତ୍ତବ୍ୟ। କ'ଣ ଥାଏ? ଆନ୍ସର୍ ହେଲା ଅଂଶ ଥାଏ। ନେକ୍ସଟ କ୍ୱେଶ୍ଚନ୍, ପୃଥିବୀର ବୃହତ୍ତମ ଗଣତନ୍ତ୍ର ରୂପେ ଡ୍ୟାସ୍ ଗଣତନ୍ତ୍ର ପରିଚିତ। ଡ୍ୟାସ୍ ପରିଚିତ। ପୃଥିବୀର ବୃହତ୍ତମ ଗଣତନ୍ତ୍ର ରୂପେ ଡ୍ୟାସ୍ ପରିଚିତ। ଭାରତ, ଇଂଲଣ୍ଡ, ଆମେରିକା, ସୁଇଜରଲ୍ୟାଣ୍ଡ। କ'ଣ ହେବ ଆନ୍ସର୍? ନା ଆମର ଭାରତ। ଭାରତ ହେଲା ପୃଥିବୀର ବୃହତ୍ତମ ଗଣତନ୍ତ୍ର ରାଷ୍ଟ୍ର। କ୍ୱେଶ୍ଚନ୍ ନମ୍ବର 7, ଗଣତନ୍ତ୍ର ଦେଶ ପାଇଁ ଏକ ଶାସନ ବ୍ୟବସ୍ଥା। ଶାସକ, ପୁଞ୍ଜିପତି, ଲୋକମାନଙ୍କ ବା ମାଲିକ। କେଉଁମାନଙ୍କ ପାଇଁ ଏକ ଶାସନ ବ୍ୟବସ୍ଥା? ନା ଆନ୍ସର୍ ହେଲା ଲୋକମାନଙ୍କ ପାଇଁ ଏହା ଏକ ଶାସନ ବ୍ୟବସ୍ଥା ଅଟେ। ଗଣତନ୍ତ୍ର ଶବ୍ଦଟି ଦୁଇଟି ଗ୍ରୀକ୍ ଶବ୍ଦ ଡ୍ୟାସ୍ ଓ ଡ୍ୟାସ୍ରୁ ଉଦ୍ଧୃତ, ଯାହାର ଅର୍ଥ ଯଥାକ୍ରମେ ଡ୍ୟାସ୍ ଓ ଡ୍ୟାସ୍। ଆନ୍ସର୍ କ'ଣ ହେବ? ନା ଆମର ଡେମୋସ୍ ଓ କ୍ରାଟସ୍, ଯାହାର ଅର୍ଥ ହେଲା ଲୋକମାନେ ଓ କ୍ଷମତା। କ୍ରାଟସ୍ ଓ ଡେମୋସ୍, ଯାହାର ଅର୍ଥ ହେଲା ଲୋକମାନେ ଓ କ୍ଷମତା। ପୋଲିସ୍ ଓ ସିଭିଟାସ୍, ଯାହାର ଅର୍ଥ ହେଲା ନଗର ରାଜ୍ୟ ବା ନଗର। ଫଏଡସ୍ ଓ ନାସିଓ, ଯାହାର ଅର୍ଥ ହେଲା ଚୁକ୍ତି ଓ ବଂଶ। ଆନ୍ସର୍ କ'ଣ? ନା ଡେମୋସ୍ ଓ କ୍ରାଟସ୍, ଯାହାର ଅର୍ଥ ହେଲା ଲୋକମାନେ ଓ କ୍ଷମତା। କ୍ୱେଶ୍ଚନ୍ ନମ୍ବର 9 ନା, ପ୍ରତ୍ୟକ୍ଷ ଗଣତନ୍ତ୍ରର ମାଧ୍ୟମ ଗୁଡ଼ିକ ହେଲା କ'ଣ କ'ଣ? ନା ଗଣମତାମତ ଗ୍ରହଣ, ଗଣ ଉଦ୍ୟୋଗ, ପ୍ରତ୍ୟାହାର। ଆଉ ଗୋଟେ ହେଲା ଗଣମତାମତ ଗ୍ରହଣ, ଗଣ ଉଦ୍ୟୋଗ ଓ ପ୍ରତ୍ୟାହାର। କେଉଁଟା? ନା ଆନ୍ସର୍ ଆଇଭିଟା ହେଲା ଗଣମତାମତ ଗ୍ରହଣ, ଗଣ ଉଦ୍ୟୋଗ ଓ ପ୍ରତ୍ୟାହାର। ଏଇଟା ହେଲା ପ୍ରତ୍ୟକ୍ଷ ଗଣତନ୍ତ୍ରର ମାଧ୍ୟମ ଗୁଡ଼ାକ। ବୁଝିଲା? କ୍ୱେଶ୍ଚନ୍ ନମ୍ବର 10, ପରୋକ୍ଷ ଗଣତନ୍ତ୍ରକୁ ଡ୍ୟାସ୍ ଗଣତନ୍ତ୍ର କୁହାଯାଏ। ପ୍ରତିନିଧିମୂଳକ, ଶାସକ ଭିତ୍ତିକ, ସଂଖ୍ୟାଗରିଷ୍ଠର ଶାସନ ବା ସଂଖ୍ୟାଗରିଷ୍ଠର ସରକାର, ସର୍ବସାଧାରଣ ଶାସନ। କେଉଁଟା? ନା ଆମର ପ୍ରତିନିଧିମୂଳକ ଗଣତନ୍ତ୍ର, ଯାହାକୁ ହେଲା ପରୋକ୍ଷ ଗଣତନ୍ତ୍ରକୁ ମଧ୍ୟ କୁହାଯାଇଥାଏ। ଗଣତନ୍ତ୍ରର ଭିତ୍ତିଭୂମି ହେଉଛି ଡ୍ୟାସ୍। ନିର୍ବାଚିତ ସରକାର, ଜନମଙ୍ଗଳ ରାଷ୍ଟ୍ର, ଦ୍ୱିସଦନୀୟତା, ଜନପ୍ରିୟ ସାର୍ବଭୌମତ୍ୱ। ଆନ୍ସର୍ କ'ଣ ହେବ? ନା ଜନପ୍ରିୟ ସାର୍ବଭୌମତ୍ୱ ହେବ ଏହାର ଆନ୍ସର୍। ନିମ୍ନଲିଖିତ ମଧ୍ୟରୁ ବା ନିମ୍ନଲିଖିତ ଉପାଦାନ ଗୁଡ଼ିକ ମଧ୍ୟରୁ କେଉଁଟି ଗଣତାନ୍ତ୍ରିକ ସରକାରର ଉପାଦାନ ନୁହେଁ? ଆନ୍ସର୍ ଦିଅ। ନା ଜଣେ ବ୍ୟକ୍ତିର ଶାସନ, ଦାୟିତ୍ୱଶୀଳ ସରକାର, ସୀମିତ ସରକାର, ଆଇନର ଶାସନ। ଆନ୍ସର୍ କ'ଣ ହେବ? ନା ଜଣେ ବ୍ୟକ୍ତିର ଶାସନ, ଏଇଟା ହେଲା ଉପାଦାନ ଗୁଡ଼ିକ ମଧ୍ୟରୁ, ମାନେ ଏଇଟା ହେଲା ଗଣତନ୍ତ୍ର ସରକାରର ଉପାଦାନ ନୁହେଁ। 13 ନମ୍ବର, କେଉଁଟି ଗଣତନ୍ତ୍ରର ବିଭାଗ ବା କେଉଁଟି ଗଣତନ୍ତ୍ରର ବିଭବ ଅଟେ? ରାଜନୈତିକ ଗଣତନ୍ତ୍ର, ସାମାଜିକ ଗଣତନ୍ତ୍ର, ଅର୍ଥନୈତିକ ଗଣତନ୍ତ୍ର ଆଉ ଉପରୋକ୍ତ ସମସ୍ତ। ନା ଏହାର ବିଭବଟା ହେଲା ରାଜନୈତିକ ଗଣତନ୍ତ୍ର, ସାମାଜିକ ଗଣତନ୍ତ୍ର, ଅର୍ଥନୈତିକ ଗଣତନ୍ତ୍ର। ମାନେ ଉତ୍ତରଟା ହେବ ଉପରୋକ୍ତ ସମସ୍ତ। କ୍ୱେଶ୍ଚନ୍ ନମ୍ବର 14, ପରୋକ୍ଷ ଗଣତନ୍ତ୍ର ଡେସ୍ ନାମରେ ମଧ୍ୟ ପରିଚିତ। ଲୋକମାନଙ୍କର ସରକାର, ପ୍ରତିନିଧିମୂଳକ ଗଣତନ୍ତ୍ର, ନିର୍ବାଚନ ସରକାର, ଅଣପ୍ରତ୍ୟକ୍ଷ ଗଣତନ୍ତ୍ର। ଆନ୍ସର୍ ହେବ ଆମର ପ୍ରତିନିଧିମୂଳକ ଗଣତନ୍ତ୍ର। କ୍ୱେଶ୍ଚନ୍ ନମ୍ବର 15, ପରୋକ୍ଷ ଗଣତନ୍ତ୍ର ଡେସ୍ ନୀତି ଉପରେ ଆଧାରିତ ଅଟେ। ରାଷ୍ଟ୍ରର ସାର୍ବଭୌମତ୍ୱ, ଦୁଇ, ସମସ୍ତଙ୍କ ଶାସନ, ତିନି, ପ୍ରତ୍ୟକ୍ଷ ନିର୍ବାଚନ, ଚାରି, ସରକାର ପରିଚାଳନାରେ ଲୋକମାନଙ୍କର ପ୍ରତ୍ୟକ୍ଷ ଅଂଶ ଗ୍ରହଣ। କେଉଁଟା ନା ଆମର ଆନ୍ସର୍ ଫୋର୍ଟା ହେଲା ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ନୀତି ଉପରେ ଆଧାରିତ ଅଟେ। କ୍ୱେଶ୍ଚନ୍ ନମ୍ବର 16, ଡେସ୍ ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ମାଧ୍ୟମ ନୁହେଁ। ଗଣ ଉଦ୍ୟୋଗ, ଗଣମତାମତ ଗ୍ରହଣ, ପ୍ରତ୍ୟାହାର। ଏମାନଙ୍କ ମଧ୍ୟରୁ କେଉଁଟା ଏକ ମାଧ୍ୟମ ନୁହେଁ? ନା, ଆମର ଅଧ୍ୟାଦେଶ, ଏଇଟା ନୁହେଁ। ଗଣତନ୍ତ୍ର ସଫଳତା ପାଇଁ କେଉଁ ସର୍ବ ଅଧିକ ବଳିଷ୍ଠ ଅଟେ? ଗଣତାନ୍ତ୍ରିକ ନାଗରିକତା, ଜାଗ୍ରତ ନାଗରିକତା, ଅର୍ଥନୈତିକ ସମାନତା, ଉପରୋକ୍ତ ସମସ୍ତ ସର୍ତ୍ତ ସର୍ଭଟା। କେଉଁଟା ନା ଆମର ଉପରୋକ୍ତ ସମସ୍ତ ସର୍ଭ ହେଲା ଗଣତନ୍ତ୍ର ସଫଳତା ପାଇଁ ଅଧିକରୁ ଅଧିକ ବଳିଷ୍ଠ ଅଟେ। 17 ନମ୍ବର କ୍ୱେଶ୍ଚନଟା ହେଲା, ଗଣମତାମତ ଗ୍ରହଣ ବା ରେଫରେଣ୍ଡମ୍ ଏକ ଡେସ୍ ଗଣତନ୍ତ୍ର ବା ଡେସ୍ ଏକ ମାଧ୍ୟମ। କେଉଁ ମାଧ୍ୟମ? ଗଣମତାମତ ଆସ୍ତିସୂଚକ ମାଧ୍ୟମ, ନାସ୍ତିସୂଚକ ମାଧ୍ୟମ, ବ୍ୟବସ୍ଥାପିକା ମାଧ୍ୟମ, ହସ୍ତାନ୍ତରିତ ବ୍ୟବସ୍ଥାପନା ମାଧ୍ୟମ। କେଉଁଟା ନା ଆମର ନାସ୍ତିସୂଚକ ମାଧ୍ୟମଟା ହେଲା ଗଣତନ୍ତ୍ର ବା ଗଣମତାମତର ଏକ ଗ୍ରହଣ। ନେକ୍ସଟ କ୍ୱେଶ୍ଚନ୍, ଗଣ ଉଦ୍ୟୋଗ ବା ଇନିସିଏଟିଭ୍ର ଅର୍ଥ କ'ଣ? ଆଇନ ପ୍ରଣୟନ ପାଇଁ ପ୍ରସ୍ତାବ, ଆଇନକୁ ସ୍ୱୀକୃତି ପ୍ରଦାନ, ପ୍ରତିନିଧିତ୍ୱ ବ୍ୟବସ୍ଥା, ବ୍ୟବସ୍ଥାପନା ବ୍ୟବସ୍ଥା। କେଉଁଟା? ଆଇନ ପ୍ରଣୟନ ପାଇଁ ପ୍ରସ୍ତାବ, ଏଇଟା ହେଲା ଆମର ଉତ୍ତର। ନେକ୍ସଟ କ୍ୱେଶ୍ଚନ୍, ସୁଇଜରଲ୍ୟାଣ୍ଡର ଗୋଟିଏ କ୍ୟାଣ୍ଟନରେ ଲୋକମାନେ ଆଇନ ପ୍ରଣୟନ ଓ ଶାସନ ପ୍ରକ୍ରିୟାରେ ପ୍ରତ୍ୟକ୍ଷ ଅଂଶଗ୍ରହଣ କରୁଥିବା ବ୍ୟବସ୍ଥାକୁ ଡେସ୍ କୁହାଯାଏ। କୁହ, କ'ଣ କୁହାଯାଏ? ଜନପ୍ରିୟ ଆଇନ ପ୍ରଣୟନ, ଲ୍ୟାଣ୍ଡନ୍ସମିଣ୍ଡ, ପ୍ରତ୍ୟକ୍ଷ ଆଇନ ପ୍ରଣୟନ, ହସ୍ତାନ୍ତରିତ ଆଇନ ପ୍ରଣୟନ। ଏହାର ଆନ୍ସର୍ ହେଲା ଲ୍ୟାଣ୍ଡନ୍ସମିଣ୍ଡ, ଏଇଟା ହେଲା ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚନ୍, ଭାରତର କେଉଁ ରାଜ୍ୟର କେଉଁ ଗ୍ରାମରୁ ନକ୍ସଲପନ୍ଥୀ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଆନ୍ସର୍, ପଶ୍ଚିମବଙ୍ଗରୁ ପୁରୁଲିଆ, ପଶ୍ଚିମବଙ୍ଗ ନକ୍ସଲବରୀ, ଛତିଶଗଡ଼ର ନକ୍ସଲବରୀ, ଓଡ଼ିଶାର ନକ୍ସଲବରୀ। କେଉଁଟା ନା ଆମର ପଶ୍ଚିମବଙ୍ଗର ନକ୍ସଲବରୀରୁ ଏଇ ଆନ୍ଦୋଳନଟା ଆରମ୍ଭ ହୋଇଥିଲା। କ୍ୱେଶ୍ଚନ୍ ନମ୍ବର 22, ନକ୍ସଲପନ୍ଥୀ ଆନ୍ଦୋଳନ ସର୍ବପ୍ରଥମେ କେବେ ଆରମ୍ଭ ହୋଇଥିଲା? ମେ 25 1967, ମେ 5 1967, ମାର୍ଚ୍ଚ 25 1966, ଏପ୍ରିଲ 25 1968। କ୍ୱେଶ୍ଚନ୍ ନମ୍ବର 22ର ଆନ୍ସର୍ ହେଲା ମେ 25 1967 ମସିହା। ନେକ୍ସଟ କ୍ୱେଶ୍ଚନ୍, ଭାରତରେ 2011 ଜନଗଣନା ଅନୁଯାୟୀ ପୁରୁଷ ସାକ୍ଷରତା ହାର କେତେ? 22.33%, ସରି, 82.33%, 82.14%, 81.33%, 83.14%। କେଉଁଟା ହେବ ନା ଆନ୍ସର୍ ହେବ 82.14%। କେବଳ ନିଜ ଅଞ୍ଚଳର ବିକାଶ ଚାହୁଥିବା ମତବାଦ କେଉଁ ନାମରେ ପରିଚିତ? କୁହ ନା, ଆଞ୍ଚଳିକ ଉତ୍କର୍ଷତା, ଆଞ୍ଚଳିକତାବାଦ, ଆଞ୍ଚଳିକ ଅସନ୍ତୁଳତା, ଆଞ୍ଚଳିକ ସଂଘର୍ଷ। ଆନ୍ସର୍ ହେବ ଆମର ଆଞ୍ଚଳିକତାବାଦ। ଆଞ୍ଚଳିକତାବାଦ, ଏହାର ମିନିଂଟା କ'ଣ ନା ଆମେ ନିଜେ ନିଜ ଅଞ୍ଚଳକୁ ଅଧିକ ଗୁରୁତ୍ୱ ଦେବା, ନିଜ ଅଞ୍ଚଳକୁ ଆମେ ଅଧିକ ଡେଭଲପ୍ କରିବା ଏବଂ ଅନ୍ୟ ଅଞ୍ଚଳକୁ ଅଣଦେଖା କରିବା। ସେଇ କାରଣରୁ ଆମର ଆଞ୍ଚଳିକତାବାଦଟା ସୃଷ୍ଟି ହୋଇଥାଏ। କ୍ୱେଶ୍ଚନ୍ ନମ୍ବର 15 କ'ଣ? ଭାରତରେ କୌଣସି ବ୍ୟକ୍ତି ପଢ଼ି ଓ ଲେଖୁ ପାରିଲେ ତାକୁ କ'ଣ କୁହାଯାଏ? ଅଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଶିକ୍ଷିତ ବା ସାକ୍ଷର, ଉତ୍ତମ ନାଗରିକ। କେଉଁଟା ନା ଆମର ଶିକ୍ଷିତ ବା ସାକ୍ଷର ବୋଲିକିନା କୁହାଯାଇଥାଏ। ସୋ 26, ଗଣତନ୍ତ୍ରରେ ସମ୍ପ୍ରସାରଣ ଜନିତ ସମସ୍ୟା କେଉଁ ପ୍ରସଙ୍ଗ ଗୁଡ଼ିକ ସୂଚିତ କରିଥାଏ? ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥାକୁ ଅଧିକ କ୍ଷମତା ପ୍ରଦାନ, ସବୁ ସ୍ଥାନରେ ଗଣତନ୍ତ୍ରର ମୌଳିକ ନୀତିର ପ୍ରୟୋଗ, ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟାରେ ମହିଳା ଓ ସଂଖ୍ୟାଲଘୁ ଶ୍ରେଣୀରେ ଅନ୍ତର୍ଭୁକ୍ତୀକରଣ, ନା ଉପରୋକ୍ତ ସମସ୍ତ ପ୍ରସଙ୍ଗ। ଆନ୍ସର୍ ହେଲା ଉପରୋକ୍ତ ସମସ୍ତ ପ୍ରସଙ୍ଗ। ଗୋଟିଏ ଜାତିର ଅଧିକ ପ୍ରଭାବ ଓ ଉପଯୋଗକୁ କ'ଣ କୁହାଯାଏ? ଜାତିବାଦ, ଜାତିଗତ ପାବଚ୍ଛ ଶ୍ରେଣୀ, ଜାତିର ଆତ୍ମପତ୍ୟ, ଜାତି ସଂଘର୍ଷ। ଆନ୍ସର୍ ହେବ ଆମର ଜାତିବାଦ ବୋଲିକିନା କୁହାଯାଏ। ତ ଏତିକି କ୍ୱେଶ୍ଚନ୍ ଥିଲା ଆଜିର। ନେକ୍ସଟ କ୍ୱେଶ୍ଚନ୍ରେ ଆମେ ଆଉ କିଛି ଡିସ୍କସ୍ କରିବା। 2 ମାର୍କିଆଟା କରିବା ବା 2 ମାର୍କର କରିବା ବା 3 ମାର୍କର କରିବା ବା ଲଙ୍ଗ୍ କ୍ୱେଶ୍ଚନ୍ କରିବା, ନେକ୍ସଟ ଭିଡ଼ିଓରେ କରିବା। ତ ସମସ୍ତଙ୍କୁ ଗୋଟେ ଅନୁରୋଧ, ଭିଡ଼ିଓକୁ ଲାଇକ୍ କର, ସେୟାର କର ଏବଂ କମେଣ୍ଟ କର ଭିଡ଼ିଓଟା ତୁମକୁ କେମିତି ଲାଗିଛି। ଆଉ ତୁମ ସମସ୍ତ ଫ୍ରେଣ୍ଡମାନଙ୍କୁ ସେୟାର କର ଆଉ ସମସ୍ତଙ୍କୁ ଯୋଡ଼ିକି ରଖ। ଆଗାମୀ କାଳରେ ଆମେ ଏମିତି ଅଧିକରୁ ଅଧିକ ଭିଡ଼ିଓ ଅପଲୋଡ଼ କରିବା, ଯାହା ତୁମ ଏକ୍ଜାମ୍ ପାଇଁ ବହୁତ ଉପଯୋଗୀ ହେବ। ଧନ୍ୟବାଦ।